रेलवे सेफ्टी कमिश्नर तदंत रिपोर्ट रे बाहनगा ट्रेन दुर्घटनार कारण रिले रूम स्टाफ त्रुटि दुर्घटनार बड़ कारण बोली रिपोर्ट रे सूचना सिग्नालिंग और टेली कम्युनिकेशन डिपार्टमेंट रे त्रुटि उल्लेख। झारपड़ा गुलिकांड मामला मुख्य अभियुक्त प्रभात मार्था गिरफ। कॉर्पोरेटर श्रीधर जेना भाई और पुतरा होता गुलीमाड़। गुरुवार रात साइड कार साइड मरा को नहीं गंडगोल। गिरफ संख्या 4 को वृद्धि। रत्नभंडार प्रसंग को नहीं आईन मंत्री अजब जुक्ति कहले चाबी हजी कि नहीं आम जानू। हाइकोर्ट निर्देश आसवा पर विचार विमर्श कर पदक्षेप ने सरकार। रत्नभंडार खोल दावी में हाइकोर्ट जाते बीजेपी नेता समीर महांती। गोटे हत्यार प्रमाण लुचाइवा आउ एक हत्याकांड गुणुपुर आशा स्वेच्छासेवी अनुष्ठान निर्देशक गौरी मिश्र हत्याकांड मामलें नुआ मोड़। टंका मागिबारु गौरी को हत्या कर सुपारी किलर भी राकेश को मारिदेले सला भिणई। विशाखापाटना जंगल मिलला मृतदेह। चिंता बढ़ेला डेंगू चिन्हट हेले 175 आक्रांत केवल खोर्धर 93 संक्रमित। जनस्वास्थ्य निर्देशक कहले जुलाई रु सेप्टेम्बर पर्यंत रही थाए अधिक प्रभाव सचेतन रहा परामर्श। राजरास्तार गर्जिले हजार हजार आदिवासी। जमीर हाइटेक सर्भे और बंदोबस्त विरोध में सुंदरगढ़ जिलापा कार्यालय निकट में विक्षोभ। शोभायात्रा में सामिल हेले कांग्रेस नेता विजय पट्टनायक। दुर्बल मौसुमी जो राज्य में कमी वर्षार मात्रा हेले उपकूल में ताती सांग को गुड़गुड़ी अनुभूत। अधिकांश स्थान में आर्द्रता 70% रु अधिक। दिन 11:30 सुधा भुवनेश्वर में पारद 36.6। आज नीलाद्री विजय रत्नवेदी में पुणि शोभा पाइबे तीन ठाकुर। अपराह 4:00 आरंभ हो पहंडी रसगोला लक्ष्मी सांतनी मानभंजन करेंगे कालिया सांत। बाहनगा ट्रेन दुर्घटना को नहीं सांघातिक तथ्य। रेलवे सेफ्टी कमिश्नर रिपोर्ट्रु सांघातिक तथ्य मिली। गतकाली तदंत रिपोर्ट रेल बोर्ड निकट में दाखल करिछि रेलवे सेफ्टी कमिशन। सीबीआई तदंत चलुथिबारु रिपोर्ट सार्वजनिक करा जाय नाही। हेले रेलवे सेफ्टी कमिशनर रिपोर्ट को नहीं जातीय गणमाध्यम चर्चा जोर होइछि। रिपोर्ट कहुछि जे रिले रूम स्टाफ त्रुटि दुर्घटनार बड़ कारण। सिग्नल आउ टेली कम्युनिकेशन विभाग में त्रुटि थिबा मध्य उल्लेख थिबा जनापड़िछि। केवल टेक्निकाल त्रुटि नहीं सेफ्टी कमिशनर रिपोर्ट देथिबार सूचना आसुछि। तबे दुर्घटना उद्देश्यमूलक थिला कि नाही ताहा सीबीआई तदंत करिबो। गतमास 2 तारिखर बाहनगर दुर्घटना होता है। 293 जन जीवन जाता बेले हजारे अधिक लोक आहत होते। ए प्रसंग में अधिक सूचना आलोचना इनपुट एडिटर भवानी प्रसाद दास आम सहित जोड़ी होती। भवानी एत बड़ अघटन सीबीआई तदंत करु रेल विभाग जो आभ्यंतरीण तदंत था से तदंत रिपोर्ट कौन कहूँ जदिव सार्वजनीन होना कि सूत्र अनुसार कौन तथ्य पदक आस संग्राम जेहेतु दुई प्रकार तदंत चली आम कही पार गोटे जहाँ कमिशनर अफ रेलवे सेफ्टी बा रेलवे जो सुरक्षा कमिशनर अच्छा सी जो तदंत करपटे सीबीआई जो तदंत करुच्ची कि कौन षड्यंत्र कि ना दुईट तदंत आईट जाक रिपोर्ट आसबु। गोटे तदंत रिपोर्ट आसी जाए जहाँ जितिय गणमाम चर्चा होपोर्ट में कौन लिखा जाए जे रही कमिशनर अफ रेलवे सेफ्टी से कौन रिपोर्ट देते नहीं कि जो जितिय गणमाम चर्चा चलती कि रिले रूम जहाँ रही आप जानते जितेबाद दुर्घटना घटला और प्राथमिक पर्याय जितेबाद भी तदन देती सीबीआई कथा कहतु किंवा कमिशनर अफ रेलवे सेफ्टी आसिक घटनास्थल जो तदंत कर सब रिले रूम को ही आखिरे रखा जाए ही टार्गेट कर पूर्वर मध्य देखी थे दुर्घटना परे परे हठात रेलवे तार जो रिले रूम को आक्सेस रिले रूम को कौ मैंने प्रवेश करें गोटे कटकणा जारी करता डबल लकिंग सिस्टम लागू कर दुर्घटना पर तेना कौटि ना कौटि सन्देह आसला कि जो दुर्घटना घटी जो सिग्नल सेक्शन रही जो रिले रूम रही से ही कौन प्रकार लैप्स कौन प्रकार से ही व्यतिक्रम हो कौन प्रकार खामखियाली कम कर अनुमान करेणु जदि देखिए जो रिपोर्ट दि जाए जहां को गणमाम चर्चा चलती जेहतु सीबीआई वर्तमान तार तदंत जारी रखी तेणु यही रिपोर्ट को सार्वजनीन कराई जहां तर नियम रही कि रेलवे सेफ्टी कमिशनर जितेबाद दुर्घटना घटी थाए 7 दिन भितर गोटे अंतरीण रिपोर्ट दे था कि एथर से अंतरीण रिपोर्ट देना दुर्घटना पाखापाखी मसे मसे
गोटे रिपोर्ट जो देखते गत गुरुवार दिन से रिपोर्ट से दिजाई कई रिपोर्ट को जदि सार्वजनीन कराए ना ता से रिले रूम रे कौन प्रकार लैब टेस्ट जहाँ कही पार आम कि रिले रूम रु कौन प्रकार अवहेला कराई जहाँफल दुर्घटना घटी रिपोर्ट रे उल्लेख कर जातीय गणमाध्यम चर्चा चली गुरुत्वपूर्ण कथा हूँ कि जो रिले रूम रे जो अवहेला होती है जहाज गोटे एत बड़ दुर्घटना घटला से किसी षड़ अच्छी कि किए जाशु केमी षड़ कि कौन बाह्य शक्ति प्रवेश करके गोटे दुर्घटना घटे कि जार तदंत बर्तमान सीबीआई करते तेना सीबीआई रिपोर्ट आसला दुईट जाक रिपोर्ट को अनुधान करतापर कौन एत बड़ दुर्घटना घटला जो थे एत लोक मृत्यु है केमी आग को आउ थे एमती घटना को रोक हम से नहीं रेलवे तार रेलवे स्पष्ट कर पारे कि आग को कौ कारण जो घटला और आग को कौन कर भवानी आउ गोटे दिग आसुची जे हेत मानवीय त्रुटि विच्युति थे केवल यह एक अघटन ना जाणीशु यह एक अंतर्घाती कार्यक्रम या मध्य जोरदार संदेह हो चर्चा चली देखो प्रथम जब देखा रेल मंत्री दुर्घटना परे परे रेल मंत्री जो प्रतिक्रिया आ रेल मंत्री से करते कौठू भूल हो किए भूल करते जाणी सारी से सीबीआई तदंत करने को निर्देश देते जेहेतु सेल मंत्री निजे कहते कौट ना कौटि जना पड़ जाता कि भूल टी कौट रही मानवीय त्रुटि ना पचर षड़ रही सीबीआई की दि जाता जदिव दुर्घटनार जो रिपोर्ट बर्तमान आसी कह कमिशनर ऑफ रेलवे सेफ्टी जो रिपोर्ट देखते केवल दुर्घटना कहीं घटला दुर्घटनार कारण विषय से उल्लेख ताधे करेंगे कारण जहाँ नियम रही दुर्घटना कहीं घटला कौटार त्रुटि रहा जहाँ फल गोटे एत बड़ दुर्घटना घटला से नहीं से रिपोर्ट देते जहाँ बर्तमान जातीय गणमाध्यम चर्चा चलती कि रिले रूम रु हिंती त्रुटि घटी रिले रूम रु अवहेला करता कि प्रकृत में ये अवहेला कि त्रुटि जाशु कि पचर कौन षड़ रही है जार कारण बर्तमान सीबीआई खोजी तेनालीमु अपेक्षा करने को पड़ो जत बड़ जो रेल दुर्घटना घटला ता पचर कौन कारण रही गोटे आंतर्घाती कार्य कि षड़ कि जानापी हेल्ले सीबीआई रो तदंत चली सीबीआई कौन रिपोर्ट दूसरी अपेक्षा करने को पड़ो संग्राम ओके धन्यवाद भवानी समस्त सूचना। झारपड़ा बीजेडी कर्पोरेटर भाई और पुतुरा गुलीमाड़ घटना गुलीमाड़े आहत शिखर जेना और पुओ आलोक जेना कहते गुलीमाड़ कहानी कहीं केमी गुलीमाड़ है से नहीं कौन कहते देखते कनक न्यूज़ एक्सक्लूसिव देखु गत इलेक्शन कर्पोरेसन इलेक्शन सान भाई इलेक्शन कर्पोरेटर जीति से जो हारी से बारंबार बारंबार से चेष्टा करे जे आमको मानने आम सहित कंट्रोल करने आमको तार मारे चिंता कै जे या मारिदेला आठ आम तार कि रही मैंने आमर कि सी बीजेपी ये जितब यही हिसाब गोटे सब मीटिंग भी हुए जगन्नाथ प्रधान आर जिते ये अच्छा टीम तक सहित सब एकाठी बसिकी आलोचना करती एथरक मत से हाँ आम सब खबर पाऊ मारदे काम सर से परिवारटा जदि आम हईरा हरकत करूँ तेल से आ इलेक्शन ठिया हो पारे पुओ को आगे जबरदस्त गाड़ी रखी जो प्रकार खाना कारखाना कले यूर जना पड़े से आगे निश्चित भाव में आम भगवान दर बची जाइ से निश्चित भाव आग को किसी स्टेप ने निश्चित भाव आम देखे सुरक्षित तो ना साढ़े दसटारे मो घर खाई हाथ धोई रूम को गला भाई देख ला बेलू भाई फोन आसला कहे तू कौटी अच्छु मुझे कहली घरे अच्छी ना तू आसे टे गुलमार जो गुलमार था मोर तर भल ना हो प्रभात मार्था मो गाड़ी आगे गाड़ी ठिया कर दे बाट छाणी सेठू मु कह तुम थाओ मुझे पहुँचुची बाबा दादा तले थे रूम थे कहली कहीकि मिसिकी बाहर फिर बाबा आश्चर्य कह कहीं कहला कह ठीक अच्छे किसी एक्शन नबनी आम कथा दबा बुझाबुझ करलु आम से पहुँचला देख ला बेलू गुल आम गुल मार्था जी प्रभात मार्था भाई गाड़ी आगे ठिया कर सदाधी करी
କହିଥିଲା ଯେ ଆଉ ଡାଇକ୍ ତୋ ବାପା ତାଙ୍କୁ ଆଉ ଇଏ ଆଜି ପଇସା ହବ ସବୁ। ସେଇଠୁ ଆମେ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ଏମିତି ଏମିତି ହେଇଛି। ତାପରେ ସେମାନେ ପୂର୍ବରୁ ଏତିକି କହିକି ଯାଇ ଗାଡ଼ି ଭିତରେ ବସି ପଡ଼ିଥିଲେ। ତାପରେ ଦାଦା ଯାଇକି ପଚାରୁଛନ୍ତି ଯେ ଆରେ କ'ଣ ହେଲା କାହିଁକି ଏମିତି ତୁ ସୁଧାଦି କଲୁ। ଏତିକିବେଳେ ତାଙ୍କ ସାଇଟ୍ରେ ଥିଲେ ଡ୍ରାଇଭର୍ ପାଖ ସିଟ୍ରେ ଥିଲେ ତାଙ୍କର ବଡିଗାର୍ଡ଼। ଫଲ୍ସ ଫାୟରିଂ କଲେ 5-6 ରାଉଣ୍ଡ ଖଣ୍ଡେ ଫଲ୍ସ ଫାୟରିଂ କଲେ। ଏତିକି ଭିତରେ ଦାଦାଙ୍କୁ ପେଲିକି ତାର ଯେତେବେଳେ ଦାଦାଙ୍କୁ ପେଲିଦେଲା ଡୋର୍ ଖୋଲିଲା ବେଳକୁ ଡୋର୍ ଖୋଲି ପେଲିକି ବାହାରକୁ ଆସିକି ବହୁତ ଅସବ୍ୟବସ୍ଥାରେ ଗାଳି କରିକି ବହୁତ ସଦାତି କଲା। ଦାଦା ସେଠୁ ପଡ଼ିଗଲେ ତଳେ। ସେଇ ସମୟରେ ଲାଇଟ୍ଟା ଆମେ ସେଠୁ ପାଖରେ ଠିଆ ହେଇଛୁ। ସେଠି ସମୟରେ ଲାଇଟ୍ଟା ଯେତେବେଳେ ଜଳିଲା ଡୋର୍ ଖୋଲିଲା ବେଳକୁ ଆମେ ଦେଖିଲା ବେଳକୁ ସେଠି ଜଗନ୍ନାଥ ପ୍ରଧାନ ତା ପଛପଟେ ବସିଛି। ବସିକି ବନ୍ଧୁକଟାକୁ ଧରେଇଦେଲା, କହିଲା ବହୁତ ଅସବ୍ୟବସ୍ଥାରେ ଗାଳି କରିକି କହିଲା ଆଉ ମାରିଦିଏ ଆଜି ମାରିଦିଏ ଆଜି ଯାହା ହେବ ଆଜି ସମସ୍ତେ ଆଜି ପରିବାର ଏକଜୁଟ ହେଇଛନ୍ତି ଏଇଠି ଆଉ ସମସ୍ତଙ୍କୁ ସାରିଦିଏ ଯାହା ହେବ ଯାହା ଯେମିତି ଅସୁବିଧା ହେବ ସୁବିଧା ହେବ ମୁଁ ସବୁ ବୁଝାବୁଝି କରିକି ଧର। ପୂର୍ବରୁ ସିଏ ଦାଦା ଯେତେବେଳେ କର୍ପୋରେଟ୍ରେ ଜିତିଗଲେ ଇଏ ତା'ର ବଦଲା ନେବା ପାଇଁ ଏସବୁ ଜିନିଷ। ତେବେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରଭାତ ମାର୍ଥାକୁ ଗିରଫ କରିଛି ପୋଲିସ। ତା ସହିତ ଅନ୍ୟ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ପ୍ରଭାତ ବିଜେପିର କର୍ପୋରେଟର ପ୍ରାର୍ଥୀ ଥିଲେ। ଏବେ ଗିରଫ ସଂଖ୍ୟା 4ରେ ପହଞ୍ଚିଛି। ଏହା ପୂର୍ବରୁ ପୋଲିସ 2 ଜଣଙ୍କୁ ଗିରଫ କରିସାରିଥିଲା। ବୁଧବାର ରାତିରେ ସାଇଡ୍ ମୋରାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଭିତରେ କର୍ପୋରେଟର ଶ୍ରୀଧର ଜେନାଙ୍କ ଭାଇ ଆଉ ପୁତୁରାକୁ ଗୁଳିମାଡ଼ ହୋଇଥିଲା। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ 2 ଜଣଙ୍କୁ ଗିରଫ କରାଯାଇଥିଲା, ଏବେ 4ରେ ପହଞ୍ଚିଛି। ଆଉ ଆଜି ଗିରଫ ହୋଇଥିବା ବ୍ୟକ୍ତିଙ୍କ ଭିତରେ ପ୍ରଭାତ ମାର୍ଥା ଅଛନ୍ତି। ଏ ଗୁଳିକାଣ୍ଡ ଘଟଣାର ମୁଖ୍ୟ ବୋଲି ତାଙ୍କୁ କୁହାଯାଉଛି ବା ପୋଲିସ କିଛି ତଦନ୍ତ କରିଛି। ଏପଟେ ବିଜେପିର ସେ ପୂର୍ବରୁ କର୍ପୋରେଟର ପ୍ରାର୍ଥୀ ମଧ୍ୟ ଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ 2 ଜଣଙ୍କୁ ଗୁଳି ମରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? 2 ନମ୍ବର କଥା ହେଉଛି ଗିରଫଦାରୀ ବଢ଼ୁଛି, ଆଉ 2 ଜଣଙ୍କୁ ଗିରଫ କରାଯାଇଛି, କ'ଣ ଆସୁଛି ଏ ସମ୍ପର୍କରେ ଅଧିକ ତଥ୍ୟ? ଦେଖନ୍ତୁ, ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭଲି ଦେଖୁଥିଲେ, ଯେଉଁ 2 ଜଣ ବାପା ପୁଅ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି ଏବଂ ଡାକ୍ତର କହିଛନ୍ତି ଆହୁରି କିଛି ଦିନ ବର୍ତ୍ତମାନ ସୁଦ୍ଧା ସେମାନେ ହସ୍ପିଟାଲ ବେଡ଼୍ରେ ରହିବେ। ତେବେ ସେମାନଙ୍କର ଯେହେତୁ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ୍ ନାହିଁ, ତାଙ୍କୁ ଡିସଚାର୍ଜ କରାଯିବନି। ୟାରି ଭିତରେ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। 161ରେ ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ସେମାନେ ଗୋଟି ଗୋଟି କରି କହିଛନ୍ତି କିଏ କେଉଁ ପରିସ୍ଥିତିରେ ଗୁଳିମାଡ଼ କଲା, କିଏ କେଉଁ ଦିଗରୁ ଯାଉଥିଲେ। ଯେଉଁ କଥାକି ଆପଣ ଦେଖୁଥିଲେ, ଯିଏ ରହିଛନ୍ତି ଶିଖର ଜେନା ଏବଂ ତାଙ୍କ ପୁଅ ଆଲୋକ ଜେନା ସ୍ପଷ୍ଟ ଭାବରେ କହୁଥିଲେ କେମିତି ତାଙ୍କୁ ଗୁଳିମାଡ଼ କରାଯାଇଛି, କିଏ ଗୁଳି ମାରିଛି, କାହା ଇଙ୍ଗିତରେ ଗୁଳିମାଡ଼ କରାଯାଇଛି ଏବଂ ଯିଏ ଗୁଳିମାଡ଼ କରିଥିଲା ତା'ର ବ୍ୟାକ୍ଗ୍ରାଉଣ୍ଡ କ'ଣ, ଏ ପୁରା ଜିନିଷ ତ ଆପଣଙ୍କ ଆଗରେ ରଖୁଥିଲେ। ଏବଂ ଯେତେବେଳେ କି ପୁରା ସ୍ପଷ୍ଟ ଭାବରେ ଗୋଟେ କଥା କହୁଛନ୍ତି ଯେ ସେମାନେ ଆଦୌ ଝାରପଡ଼ାରେ ସୁରକ୍ଷିତ ନୁହନ୍ତି ଏବଂ ଏଇ ଯେଉଁମାନେ ରହିଛନ୍ତି ରାଜନୈତିକ ଆକ୍ରୋଶ ରଖିକି କେମିତି ଗୁଳିମାଡ଼ କରିଥିଲେ। ଏବଂ ଗୋଟେ ବଡ଼ କଥା କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଏ ହେଉଛି ରାଜନୀତିର ଗୁଳି। କାହିଁକି ନା ଯିଏ ହେଉଛନ୍ତି ଶ୍ରୀଧର ଜେନା, ଯିଏ ହେଉଛନ୍ତି କି ଝାରପଡ଼ା ଅଞ୍ଚଳର ବିଜେଡ଼ିର କର୍ପୋରେଟର ରହିଛନ୍ତି ଏବଂ ଯେଉଁ ସମୟରେ କି ତାଙ୍କଠାରୁ ଯିଏ ହାରିଥିଲେ ବିଜେପିର, ଯାହାକୁ କି ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିଛି, ଯିଏ ହେଉଛନ୍ତି କି ପ୍ରଭାତ ମାର୍ଥା, ଯିଏକି ତାଙ୍କ ଗାଡ଼ିରେ ଆସୁଥିଲେ ଏବଂ ତାଙ୍କ ପୁତୁରାଙ୍କୁ ଟାର୍ଗେଟ୍ କରିକି ଗୁଳିମାଡ଼ କରିଥିଲେ। ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ସିଏ ଯେହେତୁ ବିଜେପିର ପୂର୍ବତନ କର୍ପୋରେଟର ପ୍ରାର୍ଥୀ ଥିଲେ, ତ ସେଥିପାଇଁ କି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ଦୁଇ ରାଜନୈତିକ ଦଳ ଉଦ୍ଦେଶ୍ୟରେ ହିଁ ସେମାନଙ୍କ ଭିତରେ ଗୋଟେ ଗୁଳିକାଣ୍ଡ ହୋଇଛି। ଏ ଯେଉଁ 15 ରାଉଣ୍ଡ ଗୁଳି ଫୁଟିବା ଘଟଣାରେ ପାଖାପାଖି 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି। ପ୍ରଭାତ ମାର୍ଥା ଯିଏ ରହିଥିଲେ ତାଙ୍କର ଯିଏ ବଡ଼ିଗାର୍ଡ଼, ତାଙ୍କୁ କଳସକୁ ମଧ୍ୟ ଗିରଫ କରାଯାଇଥିଲା। ତାପରେ ରାଧା ସାହୁକୁ ଗିରଫ କରାଯାଇଥିଲା। ଆଜି ପ୍ରଭାତ ମାର୍ଥା ଏବଂ ତାର ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ୟାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାମାନ୍ୟ କଥାରୁ ଗୋଟେ ଗାଡ଼ି ସାଇଟ୍ ମରାକୁ ନେଇକି ଗୁଳିକାଣ୍ଡ ହୋଇଥିବ, ଏ କଥାକୁ ସମସ୍ତେ ସହଜରେ ଗ୍ରହଣ କରିପାରିବେ ନାହିଁ। ଏବଂ ଯେତେବେଳେ କି ପୋଲିସ ଉପସ୍ଥିତିରେ, ପୋଲିସର ଥାନାର ଗାଡ଼ି, PCR ଭ୍ୟାନ୍ ମଧ୍ୟ ଥୁଆ ହୋଇଛି ଯେଉଁ ଜାଗାରେ କି ସମସ୍ତଙ୍କ ଆଖି ଆଗରେ ଗୁଳିମାଡ଼ କରାଯାଉଛି, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଉଠିବ ଯେ ବନ୍ଧୁକ, ଇଲିଗାଲ ବନ୍ଧୁକ କେଉଁଠୁ ଆସୁଛି ଏବଂ ଗୁଳି ଫୁଟିବା ପାଇଁ ଲୋକଙ୍କ ଉପରକୁ ଏମାନଙ୍କୁ ଏତେ ସାହସ କିଏ ଦେଉଛି, ଏମାନଙ୍କ ପଛରେ ଥିବା ସେ ବାହୁବଳୀ ନେତାମାନେ ବା ଲୋକମାନେ କିଏ, ତ କେମିତି
ସ୍ପଷ୍ଟ ଦିବାଲୋକରେ ବି ଆପଣ ଦେଖୁଥିଲେ ଗୁଳି ଫୁଟୁଥିଲା, ରାତିର ଅନ୍ଧକାର ଭିତରେ ମଧ୍ୟ ଗୁଳି ଫୁଟୁଛି, ତ କଥା କଥାରେ ଯେଉଁ ଗୁଳି ଫୁଟୁଛି, ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି ତ ଆଗକୁ ଏ ଭିତରେ କ'ଣ ହେବ ଏହା ଉପରେ ମଧ୍ୟ ପୁଲିସ ସଜାଗ ହେବାର ଆବଶ୍ୟକତା ରହିଛି। ବିଶେଷ କରିକି ପୁଲିସ ଆଗରେ ଯେତେବେଳେ ଗୁଳିମାଡ଼ କରିଛନ୍ତି, ପାଖାପାଖି 15 ରାଉଣ୍ଡ ଗୁଳିମାଡ଼ କରିଛନ୍ତି, ୟାର ଭିତରେ ଯେ ଯିଏ ରହିଥିଲେ ବଡିଗାର୍ଡ ତାଙ୍କର ତ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଥିଲା, କିନ୍ତୁ ପିସ୍ତଲରୁ ଗୁଳି ଫୁଟିଲା ସେ ପିସ୍ତଲ କାହାର ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରିନି, କିନ୍ତୁ ଘଟଣାରେ ପାଖାପାଖି 4 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି ଏବଂ ତଦନ୍ତ ଆଗକୁ ଜାରି ରହିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌଭାଗ୍ୟ। ପ୍ରମାଣ ନଷ୍ଟ ପାଇଁ ସୁପାରୀ କିଲରକୁ ହତ୍ୟା, ପଦାକୁ ଆସିଛି ଯୁବକଙ୍କୁ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିବାର ଘଟଣା। ତନାଘନା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୋତା ଦେଇଥିବା ଶବକୁ ଉଦ୍ଧାର କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା। ଗୁଣପୁର ଆଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କ ରହସ୍ୟମୟ ହତ୍ୟାକାଣ୍ଡ ଉପରୁ ପରଦା ହଟିଛି। ହତ୍ୟା ପାଇଁ 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଆର୍ କ୍ରିଷ୍ଣା ଆକୁଲା ଗୋବିନ୍ଦ ଓରଫ ସିକେଙ୍କ ସମେତ 9 ଜଣଙ୍କୁ ପୁଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି। ଏକ ଜମିକୁ ନେଇ ମୃତ ଗୌରୀ ଏବଂ ଅଭିଯୁକ୍ତ ଆର୍ କ୍ରିଷ୍ଣାଙ୍କ ସହିତ ବିବାଦ ଲାଗି ରହିଥିଲା। ଗୌରୀଙ୍କ ବିରୋଧରେ ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ କ୍ରିଷ୍ଣା ଆକୁଲ ଗୋବିନ୍ଦାଙ୍କ ସହିତ ମିଶି ହତ୍ୟା ଯୋଜନା କରିଥିଲା। ମିଳିତ ଭାବରେ ସୁପାରୀ କିଲର ଭି ରାଜେଶର ଯୋଗାଯୋଗ କରିବା ସହିତ 30 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ଯୋଜନା ମୁତାବକ ମେତେରରେ ବଂଶଧରା ସେତୁ ଉପରେ ଗୌରୀ ମିଶ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ଅଭିଯୁକ୍ତମାନେ ସହରରୁ ଫେରାର ହୋଇଯାଇଥିଲେ। ସେପଟେ ଡିଲ୍ ଟଙ୍କା ନ ମିଳିବାରୁ ହତ୍ୟା ଘଟଣାର ପର୍ଦ୍ଦାଫାସ କରିଦେବା ପାଇଁ ଧମକ ଦେଇଥିଲା ରାଜେଶ, ଯେଉଁଥିପାଇଁ ରାଜେଶକୁ ବିଶାଖାପାଟଣା ଆନନ୍ଦପୁର ଗାଁ ନିକଟରେ ହତ୍ୟା କରି ପୋତି ଦେଇଥିଲେ ଦୁର୍ବୃତ୍ତ। ଏହାର ସୁରାଗ ପାଇଁ ପୁଲିସ ବିଶାଖାପାଟଣା ଆନନ୍ଦପୁର ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି। ମୃତ୍ୟୁ ପୂର୍ବରୁ ରାଜେଶ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ମାଆଙ୍କୁ ଜଣାଇବା ପରେ ତାଙ୍କ ସହ ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା, ଯାହାଫଳରେ ରାଜେଶଙ୍କ ପରିବାର ଥାନାରେ ଏତଲା ଦେଇଥିଲେ। ଅଭିଯୁକ୍ତଙ୍କୁ ଥାନାରେ ପଚରାଉଚରା କରିବା ପରେ ସମସ୍ତ ଘଟଣା ପଦାକୁ ଆସିଛି। ମୃତଦେହ ବ୍ୟବଚ୍ଛେଦ ସହିତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମର୍ଡ଼ର ଗୋଟିଏ ଆମର ଗୌରୀ ପ୍ରସାଦ ମିଶ୍ର ଗୋଟେ ମର୍ଡ଼ର ହୋଇଥିଲା, ଇଏ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏ ମର୍ଡ଼ର ହୋଇଥିଲା। ସେ ମର୍ଡ଼ରରେ ସମ୍ପୃକ୍ତ ଥିଲେ ଆମର ଗୋଟେ କ୍ରିଷ୍ଣା ଆଉ ଜିକେ, ଏମାନେ ମେନ୍ କନ୍ସ୍ପିରେଟର ଥିଲେ। ସେମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ, ଯିଏକି ଆଗରୁ ତାଙ୍କର ଦାଦାଙ୍କର ଲ୍ୟାଣ୍ଡ ଥିଲା ଆଉ ସେ ଲ୍ୟାଣ୍ଡ ଗୋପି ମିଶ୍ର ପାୱାର ଅଫ୍ ଆଟର୍ଣ୍ଣି ନେଇଥିଲା। ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏମାନେ ଚାହୁଁଥିଲେ କି କେମିତି କରିକି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ, ସେଥିପାଇଁ ସେମାନେ ରାଜାକୁ ଆଉ ମୁନ୍ନା ଆର୍ ଉଦୟଗିରିର ଆଉ କାହ୍ନା ପ୍ରଧାନ ଛତ୍ରପୁର ଗଞ୍ଜାମର ଏ 3 ଲୋକ ମିଶିକରି କନ୍ସ୍ପିରେସି କରିଥିଲେ କି ଏମାନଙ୍କୁ କେମିତି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ଆଉ 13 ତାରିଖ ଦିନ ମେ 13 ତାରିଖ ଦିନ ସେମାନେ ଯେତେବେଳେ ଗୌରୀ ପ୍ରସାଦ ମିଶ୍ର ନିଜର ସାଙ୍ଗମାନଙ୍କ ସାଙ୍ଗରେ ବ୍ରିଜ୍ ଉପରେ ଛିଡ଼ା ହୋଇଥିଲେ, 3 ଲୋକ ଆସିକରି ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲରେ ଗୌରୀ ପ୍ରସାଦ ମିଶ୍ର ଉପରେ ଆଟାକ୍ କଲେ। ସେଇଠି ଗୌରୀ ପ୍ରସାଦ ମିଶ୍ର ସ୍ପଟ୍ ଡେଥ୍ ହୋଇଯାଇଥିଲା। ସେ ଘଟଣା ପରେ ଇମିଡ଼ିଏଟଲି ପୁଲିସ ଆକ୍ସନରେ ଆସିଲା ଆଉ ତଦନ୍ତ ଆରମ୍ଭ କଲା। ଇଏ ମର୍ଡ଼ର କରିବା ପାଇଁ ଆମର ଜିକେ ଆଉ କୃଷ୍ଣ ରାଜାକୁ 30 ଲକ୍ଷ ଟଙ୍କା ଦେବା ପାଇଁ ପ୍ରମିସ କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତି ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତି, କେତେବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ଆଜି? ଦେଖନ୍ତୁ ସଂଗ୍ରାମ, ଯେଉଁ ଘଟଣା ଘଟିଯାଇଛି ଗୁଣପୁର ଆଶା ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ଦ୍ଦେଶକ ଯେଉଁ ଗୌରୀ ମିଶ୍ର ଥିଲେ, ତାଙ୍କୁ ଯେଉଁ ହତ୍ୟା କରାଯାଇଥିଲା ତାର ପର୍ଦ୍ଦାଫାସ ହୋଇଛି ଆଜି। ଏ ନେଇ ବିବେକାନନ୍ଦ ଶର୍ମା ଜିଲ୍ଲା ଆରକ୍ଷୀ ଅଧିକାରୀ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ଏବଂ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି ମୁଖ୍ୟ ଅଭିଯୁକ୍ତ 9 ଜଣ ସଂଶ୍ଲିଷ୍ଟ ଅଛନ୍ତି, ସେଥିମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇଛି ଏବଂ 2 ଜଣ ଏବେ ପର୍ଯ୍ୟନ୍ତ ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରାଯାଏ ନାହିଁ ଏବଂ ସେ 2 ଜଣଙ୍କୁ ଧରିବା ପାଇଁ ପୋଲିସ ପ୍ରାଣପ୍ରାଣ ଚେଷ୍ଟା ଜାରି ରଖିଛି। ତାପରେ ସେ ଯେଉଁ 7 ଜଣଙ୍କୁ ଗିରଫ କରାଯାଇଛି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସେମାନଙ୍କ ନିକଟରୁ ଏହି ହତ୍ୟାକାଣ୍ଡରେ ବ୍ୟବହୃତ 2ଟି ପିସ୍ତଲ ସହ 2ଟି ଅପୁଟା ଗୁଳିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ 1 ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଏସ୍ପିଙ୍କ କହିବା ଅନୁସାରେ ଯେ ଏ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ଏ ହତ୍ୟାକାଣ୍ଡର ପର୍ଦ୍ଦାଫାସ ଯେମିତି ନ ହଉ ତାହାକୁ ଲୁଚେଇବା ପାଇଁ ଯାଇ ସୁପର କିଲରକୁ ମୁଖ୍ୟ ଅଭିଯୁକ୍ତ ଏଥିରେ ସେ ଫାୟରିଂ କରିକି ହତ୍ୟା କରିଛି ଏବଂ ହତ୍ୟା କଲା ପରେ ବିଶାଖାପାଟଣାର ଆନନ୍ଦପୁର ଠାରେ ପୋତି ଦେଇଥିଲା, ଯାହାକୁ ନେଇକିରି ଯେଉଁ ଅଛି ଯୋଉ କିଲର ଅଛନ୍ତି ସିଏ ତାଙ୍କ ମାଆକୁ ଫୋନ କରି କହିଥିଲେ ଯେ ଯୋଉ ଗୌରୀ ମିଶ୍ର ହତ୍ୟାକାଣ୍ଡ ଘଟଣାରେ କାମ୍ପସାହି ଗୁଣପୁର କାମ୍ପସାହିର
ସାର୍ କ୍ରିଷ୍ଣା ଏବଂ ତାଙ୍କ ଶାଳକ ଗୋବିନ୍ଦା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ମୋ ଜୀବନ ପ୍ରତି ବିପଦ ଅଛି ଏହା କହି ରାଜା ତାଙ୍କ ମାଙ୍କୁ ଫୋନ ଯୋଗେ ଜଣାଇଥିଲେ। ଏହାପରେ ସେହି ରାଜାଙ୍କର ମା ଲକ୍ଷ୍ମୀ ଗୁଣପୁର ଥାନାକୁ ଯାଇକିରି ଏ ଦୁଇ ଜଣଙ୍କ ନାଁରେ ଥାନାରେ ଏତଲା ଦେଲା ପରେ ପୋଲିସ ଏ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏ ଆର୍ କ୍ରିଷ୍ଣା ମୁଖ୍ୟ ଅଭିଯୁକ୍ତ ଆର୍ କ୍ରିଷ୍ଣା ଏବଂ ତାଙ୍କ ଶାଳକ ଗୋବିନ୍ଦା ଏ ଦୁଇ ଜଣଙ୍କୁ ଗିରଫ କରି ଥାନାକୁ ଆଣି ପଚରା ଉଚରା କରିବା ପରେ ପ୍ରକୃତ ସତ୍ୟ ସତ୍ୟ ଜଣାପଡ଼ିଥିଲା। କିନ୍ତୁ ଏସବୁ ଜମିଜମାକୁ କେନ୍ଦ୍ର କରିକି ଏହି ହତ୍ୟାକାଣ୍ଡ ଘଟି ଯାଇଛି। ଯେତେବେଳେ ଆର୍ କ୍ରିଷ୍ଣା ଅଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ଗୌରୀ ମିଶ୍ରଙ୍କ ମଧ୍ୟରେ ଗୋଟେ ଜମିକୁ ନେଇ ସଦାବେଳେ ବିବାଦ ଲାଗି ରହିଥିଲା, ଏହାକୁ କେନ୍ଦ୍ର କରିକି ଯୋଉ ମୁଖ୍ୟ ଅଭିଯୁକ୍ତ ଆର୍ କ୍ରିଷ୍ଣା ଗୌରୀ ମିଶ୍ରଙ୍କୁ ବାପରୁ ହଟେଇ ଦେବା ପାଇଁ ଏହି ଯୋଜନା କରିଥିଲା ଏବଂ ଗୁଣୁପୁରର ହିଁ ଭି ରାଜେଶ ଓରଫ ରାଜାଙ୍କୁ 30 ଲକ୍ଷ ଟଙ୍କା ମଧ୍ୟରେ ଡିଲ୍ କରାଯାଇଥିଲା। ସେ ପ୍ରଥମେ ମେ 3 ତାରିଖ ଦିନ ରାଜାଙ୍କୁ 1 ଲକ୍ଷ ଟଙ୍କା ଦେଇଥିଲେ ଏବଂ ବାକି 2ଟି କିସ୍ତିରେ 1,90,000 ଟୋଟାଲ 2,90,000 ଟଙ୍କା। ଓକେ ପ୍ରତି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରତ୍ନଭଣ୍ଡାର ପ୍ରସଙ୍ଗରେ ଆଇନମନ୍ତ୍ରୀଙ୍କ ଅଜବ ଯୁକ୍ତି, ରତ୍ନଭଣ୍ଡାର ଚାବି ହଜିଛି କି ନାହିଁ ଆମେ ଜାଣିନାହୁଁ ବୋଲି କହିଛନ୍ତି ଆଇନମନ୍ତ୍ରୀ ଜଗନ୍ନାଥ ସରକାର। ରତ୍ନଭଣ୍ଡାର ଖୋଲିବା ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ ରାଜ୍ୟ ସରକାର ବିଚାର ବିମର୍ଶ କରି ପଦକ୍ଷେପ ନେବେ ବୋଲି କହିଛନ୍ତି ଆଇନମନ୍ତ୍ରୀ। ବିଭିନ୍ନ ସ୍ତରରେ ଭିନ୍ନ ଲୋକ ବିଭିନ୍ନ ରାଜନୀତି କରନ୍ତି, ହେଲେ ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଶ୍ରୀମନ୍ଦିରର ଉନ୍ନତି ପାଇଁ ପଦକ୍ଷେପ ନିଅନ୍ତି ବୋଲି କହିଛନ୍ତି ଆଇନମନ୍ତ୍ରୀ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ଚାବି ହଜିଛି କି ନ ହଜିଛି ଆମେ ତ ସେ ଜାଣିନୁ। ନିହାତି ଭାବେ ଯୋଉଟା ଉଚିତ ପଦକ୍ଷେପ ନିଆ ହବ, ଯେତେବେଳେ ହାଇକୋର୍ଟ ମାନେ ହାଇକୋର୍ଟ ପାଖକୁ ଯାଇଛନ୍ତି ମାନେ ବି, ଏବଂ ତାକୁ ଦୃଷ୍ଟି ରଖି ସରକାର ଯାହା ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବ ତାକୁ ସରକାର ବିଚାର ବିମର୍ଶ କରି ଉଚିତ କରିବେ। ରାଜ୍ୟରେ କମୁଛି ଆଉ ରାଜଧାନୀରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 185 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଭୁବନେଶ୍ୱର ଆଉ ଖୋର୍ଦ୍ଧା ଜିଲ୍ଲାରୁ 93 ରୋଗୀ ଚିହ୍ନଟ ହେଲେଣି। ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁର ପ୍ରଭାବ ଅଧିକ ରହିଥାଏ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଜି ସୁଦ୍ଧା 10,700 ଡେଙ୍ଗୁ ପରୀକ୍ଷା କରାଯାଇଛି, ଯାହା ଗତବର୍ଷଠାରୁ 2 ଗୁଣା ଅଧିକ। 2021 42,600 ଟେଷ୍ଟରୁ 7,500 ରୋଗୀ ଚିହ୍ନଟ ହୋଇଥିଲେ। 2022 54,000 ଟେଷ୍ଟରୁ 7,000 ରୋଗୀ ଚିହ୍ନଟ ହୋଇଥିଲେ। 2022-23 ମସିହା ଭିତରେ ମଧ୍ୟ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା କମୁଛି, ଏଥିରୁ ସ୍ପଷ୍ଟ ହେଉଛି ଡିପିଆର୍ କମିଛି। ସତର୍କତାମୂଳକ ପଦକ୍ଷେପ ପାଇଁ ସବୁ ଜିଲ୍ଲାକୁ ଏସ୍ଓପି ଜାରି ହୋଇଛି, ବିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ବୈଠକ ହୋଇଛି, ଡେଙ୍ଗୁ କମିବା ଦିଗରେ ଉଦ୍ୟମ ଜାରି ରହିଛି। ସବୁ ଭେକ୍ଟର ବାହିତ ରୋଗର ବଢ଼ିବାର ଗୋଟେ ସମୟକାଳ ଅଛି। ସାଧାରଣତଃ ବର୍ଷା ସହିତ ପାଣି ଜମିଲେ ଯେଉଁ ଏଡ଼ିସ୍ ମଶା ଯିଏ ଡେଙ୍ଗୁର ବାହକ ତା'ର ବଂଶବୃଦ୍ଧି ଘଟେ, ତେଣୁ ଡେଙ୍ଗୁର ଏ ସମୟରେ ସାଧାରଣତଃ ଜୁଲାଇ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଡେଙ୍ଗୁର ପ୍ରଭାବ ଟିକେ ଅଧିକା ରହେ। ସେହି ପର୍ଯ୍ୟାୟରେ ବର୍ତ୍ତମାନ ଡେଙ୍ଗୁ ସଂଖ୍ୟା କିଛି ଆମ ପାଖରେ ରିପୋର୍ଟ ଅଛି, ହାରାହାରି ଆମେ 10,700 ପାଖାପାଖି ଟେଷ୍ଟ କରିଛୁ 29 ତାରିଖ ସୁଦ୍ଧା, ଯେଉଁଥିରୁ 175 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯେଉଁଟାକି ଗତ ବର୍ଷ ଠାରୁ ଆମେ ହାରାହାରି ଗତ ବର୍ଷ ଏହି ସମୟ ସୁଦ୍ଧା 5,000 ଟିକେ ଅଧିକା ଟେଷ୍ଟ ହୋଇଥିଲା, ଆମେ ତା'ର 2 ଗୁଣା ଟେଷ୍ଟ ବହୁତ ପରିମାଣରେ ବଢ଼ିଛି, ତେଣୁ TPR କମିଛି। ଗଲା ବର୍ଷ ଏହି ସମୟ ଭିତରେ 300 ପାଖାପାଖି କେସ୍ ଡିଟେକ୍ସନ୍ ହୋଇଥିଲେ, ଏ ବର୍ଷ ତାଠୁ କମ୍ ରହିଛି। ଟେଷ୍ଟିଂ ଅଧିକା ହେବା ସତ୍ତ୍ୱେ ଟୋଟାଲ ଡେଙ୍ଗୁ ସଂଖ୍ୟା କମ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି। ଯାହା ପୂର୍ବ ବର୍ଷ ଯଦି ଦେଖିବେ 2021 ଆମେ 42,600 ଟେଷ୍ଟ କରିଥିଲୁ, ଯେଉଁଥିରୁ 7,500 କେସ୍ ଡିଟେକ୍ସନ୍ ହୋଇଥିଲେ। 22 ମସିହାରେ 54,000 ଟେଷ୍ଟ ହୋଇଥିଲା, 54,190 ସେଥିରୁ 7,000 କେସ୍ ଡିଟେକ୍ସନ୍ ହୋଇଥିଲା। 21 ମସିହାଠାରୁ କମ୍ ଥିଲା 22 ମସିହାରୁ 23 ମସିହା ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ସଂଖ୍ୟା ହ୍ରାସ ରହିଛି, ଟେଷ୍ଟ 2 ଗୁଣ ହେବା ସତ୍ତ୍ୱେ ଏହା ବର୍ତ୍ତମାନର ସ୍ଥିତି। କିନ୍ତୁ ପୂର୍ବ ବର୍ଷ ଭରି ଏଥର ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ ସଂଖ୍ୟା ଟିକେ ଅଧିକା ଅଛି।